ଖାଲି କିଛି ସୁବିଧା ନାହିଁ, ସିଏ ଭୋଟ ଇଲେକ୍ସନ୍ ଆସିବ ହେଲେ ଆସିବ, ଆଉ ଆଉ ଆସିବ ନାହିଁ, ଆଉ ଏଇଠି କିଛି କହିବ ନାହିଁ। ଏଇଠି ରହୁଛ ନାଇଁ? ହଁ ୟାରି ଭିତରେ ରହୁଛ? ହଁ ଇଏ ତମ ଘର ନାଇଁ? ହଁ ଆମ ଘର ଭିତରେ ବା ରହିଛି। ଗୋଟେ ଯେତେବେଳେ ଗୋଟେ ମା କଥା କହୁଛି, ସିଏ ତା ଦୁଃଖ ବଖାଣି ଦଉଛି କେତେ କଷ୍ଟରେ ଅଛି। ୟାରି ଭିତରେ ସେମାନେ ରୁହନ୍ତି, ଏ ଘରେ ଲାଇଟ୍ ନାହିଁ, କେବଳ ଉପରେ ଆଜବେଷ୍ଟର। ଏ ଆଜବେଷ୍ଟର ତମେ ତମ ପଇସାରେ ନା କ'ଣ? ହଁ ଆମ ପଇସାରେ। ହଁ ହଁ ଆମ ପଇସାରେ କରିଛି। ତମ ପଇସାରେ କରିଛ ଆଜବେଷ୍ଟର ଲଗେଇଛ? କ'ଣ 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 ଇଚ୍ଛା ହୁଏ? ଘରଟେ ଥାଉ, ଜମିଟେ ଥାଉ, କ'ଣ ଇଚ୍ଛା ହୁଏ? ଆମେ ତ ଘର ତ ତିଆରି କରିବୁ, ଆଉ ସିଏ ତ ଦବୁଛି ନା, ସିଏ ଦବ ହେଲେ ନା କିଏ ଦବ? ସରକାରକୁ ଦଉଛି ନା? ସରକାର ଦଉନି ନା, ସିଏ ତ ଦଉନାହାନ୍ତି। ଆଉ ଖାଲି କିଛି ସୁବିଧା ନାହିଁ, ସିଏ ଭୋଟ ଇଲେକ୍ସନ୍ ଆସିବ ହେଲେ ଆସିବ, ଆଉ ଆଉ ଆସିବ ନାହିଁ, ଆଉ ଏଇଠି କିଛି କହିବ ନାହିଁ। ମାଆଙ୍କୁ ସମ୍ମାନ, ମହିଳାଙ୍କୁ ସମ୍ମାନ, ମୁଣ୍ଡ ଉପରେ ପକ୍କା ଘର, ବନ୍ୟା ବାତ୍ୟାକୁ ନାହିଁ ଡର, ଏମିତି ଅନେକ ସ୍ଲୋଗାନ ଅଛି। ଆଉ ସବୁ ସ୍ଲୋଗାନ ଏ ଭଉଣୀଙ୍କର ଲୁହ କହିଦେଉଛି। ଏ ଯେତିକି ସ୍ଲୋଗାନ ସରକାର ଦେଇଛନ୍ତି, ସେ ସ୍ଲୋଗାନ ଗୁଡ଼ିକ କେତେ ସତ? ଇଏ ହେଉଛି ଘର, ଦେଖନ୍ତୁ ୟାରି ଭିତରେ ଜୀବନ କାଟୁଛନ୍ତି ପରିବାର ଲୋକେ। ଇଏ ଅଧା ସିମେଣ୍ଟ, ଅଧା ମାଟି, ୟାରି ଭିତରେ ପରିବାର ଲୋକେ ଜୀବନ କାଟୁଛନ୍ତି, ୟାରି ଭିତରେ ପରିବାର ଲୋକେ ରହୁଛନ୍ତି। ଇଏ ହେଉଛି ଗ୍ରାଉଣ୍ଡ ଜିରୋ ରିପୋର୍ଟ, ଆପଣ ଦେଖୁଛନ୍ତି କେନ୍ଦୁଝରର ଯେଉଁ ଗାଁ ରହିଛି, ଆପଣ ଦେଖୁଛନ୍ତି ଏ ଗାଁରେ କେମିତି ଲୋକେ ଜୀବନ କାଟୁଛନ୍ତି। ଆଉ ଯାହା ପାଖକୁ ଯାଉଛୁ, ଯେଉଁ ମହିଳା ପାଖକୁ ଯାଉଛୁ, ସମସ୍ତଙ୍କ ଆଖିରେ ଲୁହ, କାହିଁକି ନା କହି କହି ଆଉ ଏ ସରକାର ଶୁଣିପାରୁନି, ଏ ସରକାର ଲୋକଙ୍କୁ ସୁବିଧା ଦେଇପାରୁନି। ନାଗାଡିହି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଏହି ଗାଁଟି ନିଜକୁ ଅସହାୟ ମା ପରି ନିଜ ଦୁଃଖକୁ ନିଜ ଭିତରେ ଚାପି ରଖିଛି। କହିବ କାହାକୁ, ଶୁଣିବ କିଏ? ସରକାର ତ ତା ପାଇଁ ନିଦା ବିଷ୍ଣୁ ପାଲଟି ଯାଇଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।